ଜୟ ଜଗନ୍ନାଥ ଆଜ୍ଞା। ଏବେ ସାଇବର ଠକ ଯେଉଁଭଳି ଭାବରେ ତାଙ୍କ କାମ କରୁଛନ୍ତି, ସମସ୍ତେ ସାଇବର ଠକାମିର ଶିକାର ହେଉଛନ୍ତି। ଆମ ଗାଁ ଗଡ଼ବଡ଼ପୁଟୁ, କଣାସ ବ୍ଲକ, ପୁରୀ ଜିଲ୍ଲାର ଏକ ଗାଁ, ଯାହାକି ମୁଁ ଶୁଣିବାକୁ ପାଇଲି ଏଇ 2 ଦିନ ତଳେ ତିନି ଜଣ ଲୋକଙ୍କର ଆକାଉଣ୍ଟରୁ ବହୁତ ପଇସା କଟିଛି। ଜଣଙ୍କର 32,000, ଜଣଙ୍କର 33,000, ଆଉ ଜଣଙ୍କର 7,500 ଟଙ୍କା। କେମିତି ନା ଯେଉଁମାନେ ଗର୍ଭବତୀ ଅଛନ୍ତି କି ଯାହାର ପିଲା ଛୁଆ ହେଇଯାଇଛି, ସେମାନଙ୍କ ଆକାଉଣ୍ଟକୁ ତୁମ ପୁଅ କିମ୍ବା ଝିଅ ନାଁରେ ପଇସା ଆସିବ। ଆଶା ଦିଦିଙ୍କୁ ଭିଡ଼ିଓ କଲ୍ରେ ଆଣି ଆମେ ଏଇଠୁ କହୁଛୁ, ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଏଇଟା ଦିଅନ୍ତୁ, ଆକାଉଣ୍ଟ ଚେକ୍ କରନ୍ତୁ, କେତେ ଟଙ୍କା ବାଲାନ୍ସ ଅଛି, ଏଇ ଲିଙ୍କ ଉପରେ ଇଏ କରନ୍ତୁ। ଏହା କଲେ ଏମାନେ ଲିଙ୍କ କରିଦେଉଛନ୍ତି, ପଇସା କଟିଯାଉଛି। ଆମର ଜଣେ ରିଲେଟିଭଙ୍କର ସେମିତି ହେଇଥିଲା। ଏ କିଣିବା ଇଏରେ ତାଙ୍କର 96,000 ଟଙ୍କା କଟିଗଲା। ସେ ସାଇବର ଥାନାରେ କେସ୍ କଲେ, କିଛି ଲାଭ ହେଲାନି। ତେଣୁ ଆପଣମାନେ ମୋବାଇଲ ଧରୁଛନ୍ତି, ସାଇବର ଠକଙ୍କ ବିଷୟରେ ଆପଣଙ୍କୁ ଏତେ ସଚେତନ କରାଯାଉଛି, ଆପଣମାନେ ଶୁଣୁନାହାନ୍ତି। ଯଦି ଆମେ ସଚେତନ ନ ହେବା, ଆମର ବହୁ କଷ୍ଟରେ ଅର୍ଜିତ ଧନ ଏଇଭଳି ଭାବରେ ସେମାନେ ବସିକି ଆରାମସେ ନେଇଯିବେ। ତେଣୁ ଯେଉଁମାନେ କି ଆପଣମାନଙ୍କୁ କହୁଛନ୍ତି ବ୍ୟାଙ୍କ ଆକାଉଣ୍ଟର କଟିଯିବ, କେହି ଗୋଟିଏ ଜିନିଷ ମନେ ରଖନ୍ତୁ, ବ୍ୟାଙ୍କ କେବେ କାହା ଘରକୁ ଫୋନ୍ କରିବନି, କେବେ ବି ଫୋନ୍ କରିବନି। ମା ମାନେ, ଭଉଣୀମାନେ, ଭାଇମାନେ, ଯିଏ ବି ଦେଖୁଛ, ଗୋଟିଏ କଥା ମନେ ରଖନ୍ତୁ, ବ୍ୟାଙ୍କ କେବେ ଫୋନ୍ କରିବନି। ମୋତେ ଏମିତି ଗୋଟେ କଲ୍ ଆସିଥିଲା ଯେ ତୁମର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ ଆଉ ମୋତେ ବ୍ୟାଙ୍କ ନମ୍ବରଟା ଦିଅ, ଆକାଉଣ୍ଟ ନମ୍ବରଟା, ଆମେ ଠିକ୍ କରିଦେବୁ। ମୁଁ କହିଲି, କାହିଁକି ବନ୍ଦ ହେଇଯିବ? ନା, ଏମିତି ୟା ଇସ୍ୟୁ ହେଇଛି, ବହୁତ କଥା କିଛି କହିଲେ। ମୁଁ କହିଲି, ଠିକ୍ ଅଛି, ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ମୋ ପାଖରେ ଗୋଟେ ବ୍ୟାଙ୍କ ଅଛି, ଏସ୍ ବି I bank, ମୁଁ ଯାଇକି ମ୍ୟାନେଜରଙ୍କ ସାଙ୍ଗରେ ଆପଣଙ୍କୁ କଥା କରାଇ ଦେଉଛି। ତାପରେ ସେ ସବୁ କ'ଣ ରଖିଦେଲେ, ଆଉ ଫୋନ୍ କଲେନି, ଭୟରେ ରଖିଦେଲେ। ଯଦି ମୁଁ ତାଙ୍କୁ ଦେଇ ଦେଇଥାନ୍ତି, ମୋର ବି ଯାହା ଥିଲା 5, 10, 15, ଯାହା ସବୁ ପଳେଇଥାନ୍ତା। ତେଣୁ ଆପଣମାନେ ସଚେତନ ହୁଅନ୍ତୁ। କୌଣସି ଅଜଣା ନମ୍ବରରୁ କଲ୍ ଆସିଲେ ଉଠାନ୍ତୁ ନାହିଁ। କୌଣସି ଲୋକଙ୍କୁ ଆପଣ କିଛି ବି ଜିନିଷ ସେୟାର କରନ୍ତୁ ନାହିଁ, ଓଟିପି ସେୟାର କରନ୍ତୁନି। ଆପଣଙ୍କର ଯିଏ ରିଲେଟିଭ୍ ଅଛନ୍ତି, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ଏମାନଙ୍କୁ ପଚାରିକି ଆପଣ ଓଟିପି ହେଉ ବା କିଛି ଜିନିଷ ଦିଅନ୍ତୁ ତାଙ୍କୁ। ନଚେତ ଏମାନେ ଆଶା ଦିଦି, ବହୁତ କିଛି ନିଜ ରିଲେଟିଭ୍ କହିକି ଏମିତି ବହୁତ କିଛି ଇଏରେ ଠକୁଛନ୍ତି। ଆପଣ ସେ ଠକାମିର ଶିକାର ହେବେ। ତେଣୁ ଏଥିରୁ ବଞ୍ଚନ୍ତୁ, ନିଜେ ସଚେତନ ରୁହନ୍ତୁ, ସମସ୍ତଙ୍କୁ ବହୁତ ମାତ୍ରାରେ ଏସବୁ ଜିନିଷ ସେୟାର କରନ୍ତୁ। ଆମେ ସମସ୍ତେ ସଚେତନ ହେଲେ ସାଇବର ଠକକୁ ଆମେ ରୋକିପାରିବା ଏବଂ ସେ ଠକାମିରୁ ଆମେମାନେ ବଞ୍ଚିପାରିବା। ଜୟ ଜଗନ୍ନାଥ।